ରାଜ୍ୟରେ ସାମାନ୍ୟ କମୁଛି କରୋନା ସଂକ୍ରମଣ। ଆଜି ଓଡ଼ିଶାରୁ 10,635 ସଂକ୍ରମିତ ଚିହ୍ନଟ, 19 ମୃତ। 48 ଘଣ୍ଟାରେ 2% ଡାଉନ ପଜିଟିଭ ହାର। ଦେଶରେ ଲଗାତାର 4 ଦିନ ଧରି 4 ଲକ୍ଷ ଉପରେ ସଂକ୍ରମିତ, 2 ଦିନ ହେଲା 4,000 ଉପରେ ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 864 ଚିହ୍ନଟ। ଘରୋଇ ଡାକ୍ତରଖାନାରେ ଟିକା ନେଇପାରିବେ 18-44 ବର୍ଗର ହିତାଧିକାରୀ। ସର୍ବାନନ୍ଦ ନୁହେଁ, ହିମନ୍ତ ଶର୍ମା ହୋଇପାରନ୍ତି ଆସାମ ମୁଖ୍ୟମନ୍ତ୍ରୀ। ପୃଥିବୀ ଉପରୁ ଟଳିଲା ବଡ଼ ବିପଦ। ଭାରତ ମହାସାଗରରେ ପଡ଼ିଲା ଚୀନର ବେକାବୁ ରକେଟ୍।